କୁନା ଶିବାନୀର କଲ୍ କାଟିଦିଏ। ଆରେ କୁନା କଣ ହେଲା ଯେ? ଭାଉଜ କଲ୍ କରିଥିଲେ କି? ଭାଉଜ ଯଦି କଲ୍ କରିଥିଲେ ତୁ ଯା ନା। ନାଇଁ ବୋଉ, ସେ ବେକାରକୁ କଲ୍ କରିଥିଲା। ମତେ କଣ ଗୋଟେ ବ୍ୟବସ୍ଥା କରି କୁନାଠୁ ମୁନାକୁ ଦୂରେଇବାକୁ ପଡିବ। ତା ପରଦିନ ଶିବାନୀ ଓ କୁନା ଏକ ପାର୍କକୁ ବୁଲିବାକୁ ଯାଇଥିଲେ। ଆରେ ଶିବାନୀ, ଆମେ କାଲି ମୁଭି ଦେଖିବାକୁ ଯିବା। ତମେ, ମୁଁ, ମୁନା। ଆରେ ଏ କି କଥା ଯେ? ମୁନା ପୁଣି ଆମ ସାଙ୍ଗରେ ଯିବ? ହଁ ତ, ସେଠୁ କଣ ହେଲା? କୁନା ଶିବାନୀର କଲ୍ କାଟିଦିଏ। ଆରେ କୁନା କଣ ହେଲା ଯେ? ଭାଉଜ କଲ୍ କରିଥିଲେ କି? ଭାଉଜ ଯଦି କଲ୍ କରିଥିଲେ ତୁ ଯା ନା। ନାଇଁ ବୋଉ, ସେ ବେକାରକୁ କଲ୍ କରିଥିଲା। ମତେ କଣ ଗୋଟେ ବ୍ୟବସ୍ଥା କରି କୁନାଠୁ ମୁନାକୁ ଦୂରେଇବାକୁ ପଡିବ। ତା ପରଦିନ ଶିବାନୀ ଓ କୁନା ଏକ ପାର୍କକୁ ବୁଲିବାକୁ ଯାଇଥିଲେ। ଆରେ ଶିବାନୀ, ଆମେ କାଲି ମୁଭି ଦେଖିବାକୁ ଯିବା। ତମେ, ମୁଁ, ମୁନା। ଆରେ ଏ କି କଥା ଯେ? ମୁନା ପୁଣି ଆମ ସାଙ୍ଗରେ ଯିବ? ହଁ ତ, ସେଠୁ କଣ ହେଲା?